ଯେତେବେଳେ ତାଙ୍କର ବର୍ତ୍ତନ ବର୍ତ୍ତନ ସଫା କରବାର୍କେ ଥିବା ବେଲେ ଡାକି ଆସୁଥିଲେ। ସେତେବେଳେ ମୁଇଁ ବି ଯାଉଥିଲି ସଫା କରବାର୍ ଲାଗି ତାଙ୍କର। ଆର୍ ଇଟା ସବୁ ପଡ଼ିଆ ଥିଲା ଯେନ୍ତାକି ବାଇଗଣ ବଗାନ କାଣା କାଣା ଯୋଗଉଥିଲେ। ଲୁଟା ଲୁଟି ଘିଚାଘୁଚି ବି କରବାର୍ ପଡ଼ୁଥିଲା ଇନେ। ଆଉ ଫୁଟବଲ୍ ଫିଲ୍ଡ ଅଛେ ସେ ଆଡ଼େ ପଛ ଆଡ଼େ ଦେଖୁଛନ୍ ତ। ଇଟା ହଉଛେ ସେ ଘର। ଇଟା ଦେଖୁଛନ୍ ଇନେ ଖାଦ୍ୟ ରନ୍ଧା ହଉଥିଲା। ଏଇଟା ଏବେ ବାଡ଼ା ଛେକି ଦିଛନ୍। ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆସିଛେ ଦେଖୁଛନ୍ ତ ଏଇଟା ଗୋଟେ ବରଗଛର ଛାଇ ବହୁତ ଭଲ ଲାଗୁଛି। ଏ ପାଖେ ଇନେ ମାଛ ଛାଣୁଥିଲେ। ତାମାନେ ମାଛ ଜାଁଲା ଛାଣୁଥିଲେ ଯେ ଆଣିଲେ କି ନେଇ ବୋଲିକରି ମୁଇଁ ଆସିଥିଲି। ତ ଏମାନେ ନାଇଁ ଆନବାର୍ ସବୁ ଚହଲା ମାନେ ବନେଇଛନ୍। ଏଟା ସବୁ ହେଟା ଚହଲା ଅଛି। ଆରୁ ସେମାନେ ବି ଏଟା ହଉଛେ ତାଙ୍କର ମାନେ ସେ ବାୟୋଫ୍ଲକ୍ସ କରୁଥିଲେ। ଯେନ୍ଟାକି ବାୟୋଫ୍ଲକ୍ସରେ ମାଛ ଜାଁଲା ମାନେ ବନଉଥିଲେ। ସେ ମାଛ ଜାଁଲା ଇନେ ବି ରଖୁଥିଲେ ଏଇ ଚହଲା ମାନକେ ଆରୁ ବିକ୍ରି କରୁଥିଲେ। ତ ଆଣିଲେ କି ନେଇ ବୋଲିକରି ମୁଇଁ ଆସିଥିଲି। ମୋର ବି ଗୋଟେ ଚହଲା ଅଛି ଯେ ସେନେ ଛାଣବାର୍ ଲାଗି। ତ ଦେଖୁନ୍ ଏଇଛିନ୍ ମୁଇଁ ବରଗଛର ଛାଇ କେତେ ବହୁତ ବଢ଼ିଆ ଲାଗୁଛେ। ଆରୁ ଦେଖିପାରୁଥିବେ ବରଗଛଟା ତ କେତେନି କେତେ ବର୍ଷରଟା 200-300 ବର୍ଷର ସାଲର ବରଗଛ ଏ। କେତେ ପୁରା ବଢ଼ିଆ ଲାଗୁଛେ ତାର୍ ଛାଇ। ଆର୍ ଦେଖୁଛନ୍ ତ ତାର୍ ମାନେ ଏଇଟା ପାହାଡ଼ ମାନେ ସବୁ ଫୁଟି ଯାଇଛେ। ଆରୁ ଉପରେ ଏନ୍ତା ଅଛି ଦେଖୁନ୍, ଏନ୍ତା ଅଛି ଉପରେ ପୁରା ଦେଖୁନ୍। ବରଗଛ କେତେ ବର୍ଷରଟା ହେଇଥିବା। ତ ମୁଇଁ ଆସିନ୍ ଇ ପାଖେ ଅଛି ଆମର ଗୋଟେ ଆଶ୍ରମ ଯେନ୍ଟାକି ମୁଇଁ ପଢ଼ୁଥିଲି। ପଞ୍ଚାୟତ ମାନକେ 7 କ୍ଲାସ୍ ଥିଲା ବେଲେ ସେ 7 କ୍ଲାସ୍ ବୋର୍ଡ଼ ପରୀକ୍ଷା ଯେତେବେଲେ ହଉଥିଲା 1993ରେ 1993ରେ ମୁଇଁ 7 କ୍ଲାସ୍ ପରୀକ୍ଷା ଦେଲି। ଆରୁ ତାପରେ 7 କ୍ଲାସ୍ ପାସ୍ କଲାକେ ମୁଇଁ ପାହାଡ଼ ଯେନ୍ ଦିଶୁଛେ, ପାହାଡ଼ ଦିଶୁଛେ କି ନେଇ ଯେ ଆପଣ ଦେଖିପାରୁଥିବେ। ଏ ପାଖେ ଅଛି ଆଶ୍ରମ। ତ ହେ ଆଶ୍ରମରେ ମୁଇଁ ଗୋଟେ ବର୍ଷ ପଢ଼ଲି 1994ରେ ଗୋଟେ ବର୍ଷ ପଢ଼ଲି। ଆର୍ ତାପରେ ପଞ୍ଚାୟତ ମାନକେ ଆର ହାଇସ୍କୁଲ୍ ଖୁଲ୍ଲା ଯେନ୍ଟା ମେଟ୍ରିକ୍ ହେଲା। ତାପରେ ଆର୍ ଫେର୍ ସାର୍ଟିଫିକେଟ୍ ମୁଇଁ ନେଇକିରି ପଲାଲି। ତ ମୁଇଁ ଆପଣକେ ସେ ଆଶ୍ରମ ସ୍କୁଲ୍ ଦେଖାମି। ତ ଯିମା ବହୁତ ଭଲ୍ ଲାଗ୍ସି। ହେଲେ ଆମର୍ ଟାଇମ୍ରେ ତ ଲାଇନ୍ ଫାଇନ୍ ବି କିଛି ନେଇ ଥାଇ। ତ ଯିମା ଇ ସ୍କୁଲ୍ରେ ମୁଇଁ ପଢ଼ୁଥିଲି 1994ରେ। ଆରୁ ଦେଖିପାରୁଥିବେ ପୁରା ଚକାଚକ୍ ଅଛି। ଏ ବିଲ୍ଡିଂ ବି ନେଇ ହେଇଥାଇ। ଏ ବିଲ୍ଡିଂ ଯେନ୍ ଅଛେ ଏ ବିଲ୍ଡିଂ ବି ନେଇ ହେଇଥାଇ। ଏଇଟା ଇ ପାଖେ ଆମେ ପ୍ରାର୍ଥନା କରୁଥିଲୁ। ଆଲବେଷ୍ଟର ଲଗା ହେଇଥିଲା। ଆଉ ସେ ଆଡ଼େ ଯେନ୍ଟା ଅଛି ତ ପୁରା ଗେଟ୍ ଫେଟ୍ ହେଇକରି ଯାଇନି ହେବାର୍ନେ। ଲେଡ଼ିସ୍ ଝିଅମାନେ ରହୁଛନ୍ ଏନେ। ଏଟାକେ ଗାର୍ଲସ ହଷ୍ଟେଲ୍ କଲେ ଖାଲି ପିଲାମାନେ ରହୁଥିଲୁ ଆମେ। ଦେଖୁଥିବେ ଏଇଟା ପୁରା ଗେଟ୍ ଫେଟ୍ ଲାଗିକିରି ପୁରା ସବୁ ପୁରା ବଢ଼ିଆ ହେଇଛେ। ଆର୍ ଆମର୍ ଟାଇମ୍ରେ ପୁରା ଲାଇଟ୍ ବି ନେଇ ଥାଇ। ଆଉ ଖପର ଘର ଥିଲା, ସବୁ ପୁରା ଖପର ଘର ଥିଲା। ଇ ସାଇଡ଼୍ରେ ଯେନ୍ଟା ଅଛି ଇଆଡ଼େ ସାର୍ମାନେ ରହୁଥିଲେ। ଆଉ ସେଆଡ଼େ କ୍ଲାସ୍ କରା ହଉଥିଲା। ଆଉ ମେସ୍ର ସେଆଡ଼େ ଥିଲା। ଟିକେ ପଚରାସି ଭିତରକେ ଯାଇ ହେବା କି କାଁ ଯେ। ତ ମତେ ଡାକୁଛନ୍, ପଚରାଲି ଭିତରକେ ଯାଇ ପାର୍ମି କି ନେଇ ବୋଲିକରି। ତ ମୁଇଁ ଯାଉଛେଁ। ତ ଇଟା ମାନେ ସବୁ ଇ ସ୍କୁଲ୍ ମାନେ ପୁରା ସବୁ ନୂଆ ହେଇକରି ବନିଛେ। ଇଟା ସବୁ ଇଟା ବି ନା ସ୍ଲାବ୍ ଘର ଗୁଟେ ବି ନେଇ ଥାଇ ଆମର୍ ଟାଇମ୍ରେ। ସବୁ ଇଟା ପୁରା ମାଟି ଥିଲା ସବୁ ଆଡ଼େ। ଆଉ ଏଇ ପାଣି ବଦଲି ଯାଇଛି। ସବୁ ଯେନ୍ ଖପରା ଘର ମାନେ ଥିଲା ସେ ଖପରା ଘର ମାନକେ ସବୁ ଭାଙ୍ଗିକିରି ସବୁ ଇଟା ଲଗେଇଛନ୍। ଇଟା ମାନେ ସବୁ ନୂଆ କରି ବନିଛେ। ବିଲ୍ଡିଂ ଗୋଟେ ନୂଆ କରି ବନିଛେ। ଇଟା ଯେନ୍ଟା ବିଲ୍ଡିଂ ନୂଆ କରି ବନିଛେ। ଇନେ ଆମେ ପ୍ରାର୍ଥନା କରୁଥିଲୁ। ଇଟା ହଉଛେ ଆମର୍ ପ୍ରାର୍ଥନା ଗୃହ। ଦେଖିପାରୁଥିବେ
इने प्रार्थना करूँ जेन मैंने प्रार्थना गाँले से से उपरे बसुले उपरे बसिकी प्रार्थना गाँले और जेन मैंने पालिया धरवा लोक मैंने तले बसा होता सब टाइल फाइल ऐसे लगे चकाचक बहुत बढ़िया ही देखुन पूरा संपूर्ण बदली जाइए देखी पारे यहाँ एना सब पूरा संपूर्ण बदली जाइए देखुन आलवेस्टर मैंने सब इटा लगे छन जिन छात्र आलवेस्टर इटा सब सब इटा लगे छन आम टाइम रे सब खपरा घर थिला खाली फ्लोरिंगटा सेटा अच्छे ना भलिया लगुच तलटा नहीं तल नहीं बदलाबार तल सब इटा अच्छे ना आम ई कोठी शुलु और मोर सांग मैंने ई कोठी रोले जेनता 8 क्लास ई कोठी रोले मैं 9 क्लास पिला रोली और खाद्यटा इने बटा करा होता देखुन इटा और इे खाद्य रंधा होता इने इटा बंद कर देखुन तो इने इने खाद्य रंधा होता यहाँ बाड़ा नहीं थी टिके खाली बाड़ा उठा होता और बहुत माने खाद्य के माने सुरक्षित हिसाब से भी नहीं रखा होती डलारे भात छना होता एमती डाली दौले हूँ मेस घर थी आम टाइम रे और यहाँ सब पड़िया थिला इटा सब इटा पड़िया थिला इटा सब और सियाड़े गोटे थानापति आज्ञा रोले से साइड बोले जिते बेले बर्तन वर्तन सफा करवार के थिबा बोले डाकी आसुले ते बेले मुई भी जाऊनी सफा करवार लगी और यहाँ सब पड़िया थिला जेनता कि बागन बगान काଣା जोगाऊले लुटा लुटी घिचा घुची भी करवार पड़ूला इने आ फुटबॉल फील्ड अच्छे से आड़े पछ आड़े देखुन तो इटा हूँ से घर इटा देखुन इने खाद्य रंधा होता बाड़ा यहाँ बाड़ा छेकी दीछन देखुन यहाँ सब फुसली उसली गलान यहाँ यहाँ सब भांगी जाइए इने माने से एंता हिसाब रांधुले जे खाई भी नहीं होता कि सुरीकीरा के से सांगे धुईकरी से सांगे से सुरीकीरा थिला सांगे माने रांधी दौले और से चाउल रे जेन कीड़ा गोटे गोटे थीसी से चाउल रो कीड़ा गोटे गोटे जेन भात रे देखिक खावाटा भी बहुत कष्ट लगुला तो मुझे गोटे वर्ष खाली कष्ट मस्ट पढ़ी पार्ली तापर नेक्स्ट थर मुझे सर्टिफिकेट नहीं पलाली काଣା बाबा इने जोगाड़ी करुछ के जोगाड़ी करुछ जुगस के जुगसी बोले इने पियोन अच्छे अच्छा अच्छा मो ड्यूटी अच्छे हाँ ड्यूटी चार्टे हाँ तो समस्ते पड़े छन मुई अच्छा अच्छा आम टाइम रे जेन चार बटार रोले गुटे हाँ से दियारी भलिया बाल बुली धरी 4 बटा के चार बटार तो इनर ये बांधो पड़ला बांध पड़ा कि गाँ नहीं नुआपड़ा सन्यासी रहउला हाँ सन्यासी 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 रोले आम टाइम यहाँ मेस थिला इटा मेस घर थिला इटा देखी पारे इटा मेस घर थिला तापरे सार मानकर इटा ऑफिस थिला और आम जेन शुलु बाकी झरका तो अच्छे यहाँ सब घर माने सब अच्छे ना ऊपर छत बदले दीछन तो इटा थिला आमर स्कूल और देखुवे एवं यहाँ रिसेंट बनी 5T स्कूल इे पिला माने रोहे यार इे झील मैंने रोहे आमर बेले यहाँ लिखाई अनुसूचित जनजाति और जाति उन्नयन विभाग देखी पारे आम टाइम रे खाली पिला मान के रखुले
ଆରୁ ବହୁତ ଅସୁବିଧା ଥିଲା ସେତେବେଲେ କାଣା କହମା ମାନେ ଏତେ ଡର ଲାଗୁଥିଲା ମାନେ ଲଣ୍ଠନରେ ଗୋଟେ ଗୋଟେ ଦଉଥିଲେ ଆଉ କିରୋସିନ ସବୁଦିନ ଦଉଥିଲେ ମାନେ ସେ ଡୁମନି ହିସାବରେ କିରୋସିନ ଦଉଥିଲେ କିରୋସିନ ଏଟା ଜଲଉଥିଲୁ ଆରୁ ଝରକା ଆଡ଼େ ଏକ କରୁଥିଲୁ ମାନେ আর ନେଇ ବାହାରିବାନି କବାଟ ଦେଲେ ନେଇ ବାହାରିବାର ବାଡ଼ା ଫାଡ଼ା ବି ନେଇ ଥିଏ କିନ୍ତୁ ବାଡ଼ା ଫାଡ଼ା ସବୁ ଇଟା ହେଇଗଲା ମାନେ ଝରକା ଆଡ଼େ ପରିସ୍ରା କରୁଥିଲୁ ଆମେ ମାନେ ଭାବୁନ୍ କେନ୍ତା କଷ୍ଟ ନେଇ କରିଥିମୁ ଯେ ଆମେ ଏସିନ୍ କେତେ ସୁବିଧା ଲାଇଟ୍ ଫାଇଟ୍ ଆସିକିରି ପୁରା ଚକାଚକ୍ ହେଇଯାଇଛି ଦେଖିପାରୁଥିବେ ତ ଦେଖିଲେ ଇଟା ଆପଣକେ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରି କହିବେ আর ସବସ୍କ୍ରାଇବ୍ କରିବେ ନୂଆ ଅଛନ୍ ବୋଲେ আর ଭଲ ଭଲ ଭିଡ଼ିଓ ଛାଣମା କେନ୍ତା ଭିଡ଼ିଓ ଆପଣ କହିବେ ସେନ୍ତା ଭିଡ଼ିଓ ଛାଣମା ତ ଭିଡ଼ିଓ କେଇନେ ଶେଷ କରୁଛେଁ ବାଏ ବାଏ।